ଗ୍ରୁପ୍ର କପର ବିଶୋଧନ ପ୍ରକଳ୍ପ ମାର୍ଚ୍ଚ 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଅଂଶୀଦାର କମ୍ପାନୀ କଚ୍ କପର ଲିମିଟେଡ୍ ପକ୍ଷରୁ ଗ୍ରୀନ୍ ଫିଲ୍ଡ କପର ରିଫାଇନାରୀ ପ୍ରକଳ୍ପ ନିର୍ମାଣ କରାଯାଉଛି, ଯେଉଁଠି 2 ପର୍ଯ୍ୟାୟରେ କପର ବିଶୋଧନ କରାଯିବ। 8,783 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ଗ୍ରୀନ୍ ଫିଲ୍ଡ କପର ରିଫାଇନାରୀ ପ୍ରକଳ୍ପରେ ବାର୍ଷିକ 1 ମିଲିୟନ୍ ଟନ୍ କପର ଉତ୍ପାଦନ ହେବ। ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହି କପର ପ୍ରକଳ୍ପ ଦେଶର କପର ଆବଶ୍ୟକତାକୁ ପୂରଣ କରିବା ସହ ବିଦେଶ ଉପରେ ନିର୍ଭରଶୀଳତାକୁ କମ୍ କରିବ। ଗୁଜରାତ ମୁନ୍ଦ୍ରାର କପର ଫ୍ୟାକ୍ଟ୍ରିରୁ 2024 ମାର୍ଚ୍ଚ ସୁଦ୍ଧା ଉତ୍ପାଦନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ KCL ଏକ କ୍ଲବ ଲୋନ୍ ଜରିଆରେ ତା'ର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଶେଷ କରିବ, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା 0.5 ମିଲିୟନ୍ ଟନ୍ ରହିବ। ଏହି ପ୍ଲାଣ୍ଟରୁ ବାର୍ଷିକ 25 ଟନ୍ ସୁନା ସହ 250 ଟନ୍ ରୂପା ଏବଂ 1500 କିଲୋ ଟନ୍ ସଲଫ୍ୟୁରିକ୍ ଏସିଡ୍ ଏବଂ ବାର୍ଷିକ 250 ଟନ୍ ଫସ୍ଫରିକ୍ ଏସିଡ୍ ବାଇ ପ୍ରଡକ୍ଟ ଭାବେ ଉତ୍ପାଦିତ ହେବ। ଗ୍ରୀନ୍ଫିଲ୍ଡ ପ୍ରକଳ୍ପରେ ମୋଟ ଋଣ ଆବଶ୍ୟକତା ଥିବା 6,071 କୋଟି ଟଙ୍କା SBI ନେତୃତ୍ୱାଧୀନ ବ୍ୟାଙ୍କଗୁଡ଼ିକର ଏକ ଗ୍ରୁପ୍ ଫି ପ୍ରଦାନ କରିବ। ମୁନ୍ଦ୍ରା ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ଅନେକ ଆନୁଷଙ୍ଗିକ ଶିଳ୍ପ ଗଢ଼ି ଉଠିବ ଏବଂ ଏଥିରୁ ମୂଲ୍ୟଯୁକ୍ତ କପର ସାମଗ୍ରୀ ଉତ୍ପାଦନ କରାଯିବ। ଏଥିପାଇଁ ମୁନ୍ଦ୍ରା ସ୍ପେଶାଲ ଇକୋନୋମିକ୍ ଜୋନ୍ ପକ୍ଷରୁ କମ୍ ଦରରେ ଜମି ସହ ଅନବରତ ବିଜୁଳି ଏବଂ ଘରୋଇ ଏବଂ ଅନ୍ତର୍ଜାତୀୟ ଆବଶ୍ୟକତାକୁ ଲକ୍ଷ୍ୟ ରଖି ପରିବହନ ଭିତ୍ତିଭୂମି ଯୋଗାଇ ଦିଆଯିବ। ବର୍ତ୍ତମାନ ସ୍ଥିତିରେ କପର କନ୍ସେଣ୍ଟ୍ରେଟ୍ ଯୋଗାଇ ଦେବାକୁ କମ୍ପାନୀ ଦୀର୍ଘ ମିଆଦୀ ଚୁକ୍ତି କରିଛି। ଏହା ଆଗାମୀ ଦିନରେ ଆଞ୍ଚଳିକ ଭିତ୍ତିରେ 2 ଗୁଣା କରାଯିବ ଏବଂ ସମନ୍ୱିତ ମୂଲ୍ୟଯୁକ୍ତ ସେବା କଚ୍ଛର କପର ଲିମିଟେଡ୍କୁ ବିଶ୍ୱର ସବୁଠୁ ଶସ୍ତା କପର ଉତ୍ପାଦନକାରୀ ସଂସ୍ଥା ଭାବେ ପରିଗଣିତ କରିବ। ପ୍ଲାଣ୍ଟରେ ଜିରୋ ଲିକ୍ୱିଡ୍ ଡିସ୍ଚାର୍ଜ ଗ୍ରୀନ୍ ପାୱାରର ବ୍ୟବହାର ହେବ ଏବଂ ଏଥିରୁ ନିର୍ଗତ ବର୍ଜ୍ୟବସ୍ତୁ ସିମେଣ୍ଟ ଏବଂ ଅନ୍ୟ ବ୍ୟବସାୟରେ ବାଇ ପ୍ରଡକ୍ଟ ଭାବେ ବ୍ୟବହାର ହେବ। କପର ପ୍ଲାଣ୍ଟ କଥା ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ ଗ୍ରୁପ୍ର ଆନୁଆଲ୍ ଜେନେରାଲ୍ ମିଟିଂରେ ଘୋଷଣା କରିଥିଲେ। କହିଥିଲେ ଗ୍ରୁପ୍ର ବିଭିନ୍ନ ପ୍ରକଳ୍ପ ମଧ୍ୟରେ 2 ପ୍ରମୁଖ ପ୍ରକଳ୍ପ ହେଲା ନଭି ମୁମ୍ବାଇ ଏୟାରପୋର୍ଟ ଏବଂ କପର ସ୍ମେଲ୍ଟର ପ୍ଲାଣ୍ଟ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ସୂଚନା ଦେଇଥିଲେ ଗୌତମ ଆଦାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।